ମୋ ନାଁ ହେଉଛି ପରିକଳ୍ପନା ବାଗ, ମୁଁ ନବରଙ୍ଗପୁରରୁ ଆସିଛି। ଏଇଟା ମିଶନ କମ୍ପାଉଣ୍ଡ ସେଣ୍ଟ୍ରାଲ ଅଫିସ ପାଖ। କାଲି ଭଉଣୀର ମ୍ୟାରେଜ ଥିଲା, ତ ସେଠୁ ଆସିଥିଲି ଆଉ ରାତିରେ ଶୋଇଲା ବେଳକୁ 3:30 ଯାଏଁ ଫୋନ ମୋର ଭ୍ୟାନିଟି ସବୁ ମୋ ପାଖରେ ରଖିଥିଲି। ତାପରେ 4ଟାରେ ଉଠିଲା ବେଳକୁ ଆଉ ମୋ ପାଖରେ ସେ ଫୋନ ନଥିଲା କି ସୁନା ବି ନଥିଲା। ନା, ଆମେ ତ ସେଟା କହିପାରିବୁନି। କବାଟ ଇଏ ଖୋଲା ଥିଲା, ଖୋଲା ଥିଲା ମାନେ ଖାଲି ବନ୍ଦ ଥିଲା। ସୁନା, 2ଟା ଫୋନ ଆଉ ଭ୍ୟାନିଟିର ପଇସା। ରାଣୀ ହାର ଗୋଟେ ଆଉ ନର୍ମାଲ ସର୍ଟ ହାର ଗୋଟେ। ଫୋନ କେତେଟା ଥିଲା? ଫୋନ 2ଟା। କଣ ବାହାଘର ଥିଲା ପରା? ଚୋରି କେମିତି ହେଲା? ଲୋକ ତ ଘରେ ଥିବେ ନା। ଆମେ ଖାଲି ଫ୍ୟାମିଲି ମେମ୍ବର୍ସ ହିଁ ଅଛୁ, ଆଉ ସମସ୍ତେ ପଳେଇଲେ, ଆଉ କେହି ନାହାନ୍ତି। କେତେବେଳେ ବାହା ଥିଲା, କଣ ଥିଲା, କେମିତି? କାଲି ସକାଳେ ଥିଲା, ବିଦାୟ ହେଲା 10ଟାରେ ଝିଅ ଘର। ହଁ, ତାପରେ ଆମେ 1:30 ଯାଏଁ ଘରେ ଥିଲୁ, ଚେତା ଥିଲୁ ଲୋକ। ତାପରେ ମାଉସୀ ଘର ମଧ୍ୟ ଆମେ କାହାକୁ ଡାଉଟ କରିପାରୁନୁ। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ମୋର ଭେନିଟ ନାହିଁ ଆଉ ଫୋନ ବି ନାହିଁ ବୋଲି, ସେତେବେଳେ ଜଣେ ଏପଟେ ଯାଉଥିଲା, ଗୋଟେ ପୁଅ ଗୋଟେ, ସେତିକି ହିଁ ଦେଖିଲୁ ଆମେ, ଆଉ କିଛି ତାକୁ ଆମେ ସନ୍ଦେହ କରୁଛୁ। ଆପଣଙ୍କର ଭେନିଟଟା ପଡିଥିଲା? କିଚେନ ର ସିଙ୍କ ରେ ପଡିଥିଲା, ବେସିନ ରେ ପଡିଥିଲା ଫୋନଟା, ମୋବାଇଲଟା, ସିମ୍ ବି, ସବୁ ସିମ୍ ଅଛି ମୋର, ଯେତେ ବ୍ୟାଙ୍କ ପାସବୁକ୍, ATM card, ମୋର ପାନ କାର୍ଡ ସବୁ ଅଛି, ଡକୁମେଣ୍ଟ ମୋର ସବୁ ଅଛି। ଖାଲି ସୁନା, ମୋବାଇଲ ଆଉ ପଇସା ନାହିଁ। ସିମ୍ କାଢିକି ମୋବାଇଲ ନେଇଯାଇଛି? ହଁ ଆଜ୍ଞା। ଯୋଉ ଚୋରି ହେଲା ଆପଣ ସୁନା? ପାଖାପାଖି 5 ଲକ୍ଷ ଉପରେ ହେଇପାରେ। ପୋଲିସ ଖବର ଦେଲେଣି? ଆଜ୍ଞା। କଣ କହିଲେ ପୋଲିସ? ଆସିଥିଲେ, ଦେଖିକି ଯାଇଛନ୍ତି। ତାପରେ ମୋର ଫୋନ ସିମ୍ ର ସେ ଟ୍ରାକ୍ ବି ହବ, ତ ଏସ୍ୟୁର ଦେଇକି ଯାଇଛନ୍ତି, ପୁଣି ଥରେ ଆସିବେ ବୋଲି କହିଛନ୍ତି। ଦୁଃଖ ତ ଲାଗୁଛି ସାର୍, କିନ୍ତୁ ଯୋଉଟା ହଉ ମୋ ସୁନା ମିଳିଯାଉ ବୋଲି ମୁଁ ଇଚ୍ଛା କରୁଛି, ଆଉ ଫୋନ ବି, କାରଣ ସେ ସୁନାରେ ମୋର ବହୁତ ସ୍ମୃତି ଅଛି, ମୋର ବାପାଙ୍କର ସ୍ମୃତି ଅଛି, ସେଟା ସେ ମତେ ଦେଇଥିଲେ ସେ ସୁନା, ସେଥିପାଇଁ ମୋର ଦୁଃଖ। ଖାଲି ପଇସା ବି ଥିଲା ଆଉ ଟଙ୍କା ଥିଲା।